ଆଜି ବିସର୍ଜନ ଅଧରା ପୃଷ୍ଠରୁ ବିଦାୟ ନେବେ ମା ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କୋଭିଡ୍ କଟକଣା ଯୋଗୁଁ ବିନା ରୋଷଣୀରେ ଦିଆଯିବ ମାଙ୍କୁ ମିଳାଣି ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟ ବ୍ୟବସ୍ଥା ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋଷାଣୀ ଯାତ୍ରା ଏକାଠି ହେବେ ଚାଳିଶରୁ ଅଧିକ ଦେବୀ ଆଜି ସକାଳ 10ଟାରୁ ବଡ଼ଦାଣ୍ଡରେ 144 ଧାରା ଜାରି ଯାତ୍ରା ସମୟରେ ଜନଗହଳିକୁ ବାରଣ ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର ବାଲେଶ୍ୱର ତିର୍ତ୍ତୋଲରେ କମ୍ପୁଛି ମଇଦାନ ଆଜି ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 30ରେ ତିର୍ତ୍ତୋଲ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ଆଉ କର୍ମୀ ଉତ୍ସାହିତ